କିଛି କାମ ଧନ୍ଦା ନାହିଁ ବସି ମୋବାଇଲଟା ଦେଖୁଛୁ ଘରେ କେତେ କାମ ପଡ଼ିଛି। ଆଲୋ ମା ଦେଖେ ମୁଁ କିନା ଖାଲିଟାରେ ଦେଖୁଛି କି ଏଇଟା ସମସ୍ତେ ୟୁଟ୍ୟୁବରେ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ବନଉଛନ୍ତି। ମୁଁ ଭାବୁଛି ଆମର ବି ବନେଇବା ପାଇଁ କ'ଣ ଗୋଟେ ଆଇଡ଼ିଆଟେ ଦେଲ କେମିତି ଭିଡ଼ିଓ ବନେଇବା। ଭିଡ଼ିଓ କରିବୁ ନାଇଁ ଏଇ ମୌକା ଯଦି ତୋ ହାତରେ ଘର କାମ ନ କରଉଛି ତାହେଲେ ମୋତେ କହିବୁ। ଆମର ଘର କାମରେ ଭିଡ଼ିଓ କରିବା ଭଲ ହବ। କ'ଣ କହୁଛୁ କରିବା ତ? ତୁ ଘର କାମ କରିବୁ ମୁଁ ତୋର ଭିଡ଼ିଓ କରିଦେବି। ହଉ ଯିବା ଯିବା ଚାଲ ଚାଲ। ନେ ବାସନ ଟିକେ ମାଜିଦେ ମୁଁ ତ ଭିଡ଼ିଓ କରୁଛି। ହଉ। ମା ବାସନ ମାଜିଦେଲି। ହଉ ଏବେ ଆସ ଘରଟା ଝାଡ଼ୁ କରିଦେ। ହେ ପ୍ରଭୁ ଏ ଭିଡ଼ିଓ ପାଇଁ କେତେ କ'ଣ କରିବାକୁ ପଡୁଛି। ଲୁଗା ଟିକେ ସଫା କରିଦେ। ହଉ। ଲୁଗା ସଫା କରିଦେଲି ସବୁ। ହଉ ଏ ବୋତଲ ରାଖିନା ସବୁ ପାଣି ଭର୍ତ୍ତି କରିଦେବୁ। ହଉ। ମା ବୋତଲରେ ବି ପାଣି ଭର୍ତ୍ତି କରିଦେଲି। ହଉ ଯା ଟିକେ ଡାଲଟା ଫୁଟେଇ ଦବୁ। ନା ମୁଁ ଏତେ କାମ କରିପାରିବିନି ଲୋ ମା। ମୋର ଭିଡ଼ିଓ କରିବା କିଛି ଦରକାର ନାହିଁ। ମୁଁ ଯାଉଛି ଶୋଇବି ମୋର।